ଲାଞ୍ଜିପଲ୍ଲୀ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହରର ଏକ ପ୍ରମୁଖ ଅଞ୍ଚଳ। ଗାଁରେ ଅନେକ ଜାତି ଭାଷା ବର୍ଗର ଲୋକ ମିଳିମିଶି ରହନ୍ତି। ପରସ୍ପର ଏକତା ଶୃଙ୍ଖଳା ସାମାଜିକ ସମରସତା ହେଉଛି ଲାଞ୍ଜିପଲ୍ଲୀର ଗର୍ବ ଓ ଗୌରବ। ଏଠି ରହିଛି ଅନେକ ପୁରାତନ ମଠ ଓ ମନ୍ଦିର। ଗ୍ରାମର ଏକ ପାର୍ଶ୍ୱରେ ମା ବାଗଦେବୀଙ୍କ ମନ୍ଦିର ଓ ଅନ୍ୟ ପାର୍ଶ୍ୱରେ ମା ହରଚଣ୍ଡୀଙ୍କ ମନ୍ଦିର ସୀମା ନିର୍ଦ୍ଧାରଣ କରୁଅଛି। ଗ୍ରାମ ମଧ୍ୟରେ ମା କାଞ୍ଜିଆମା ମନ୍ଦିର, ଜଗନ୍ନାଥ ମନ୍ଦିର, ମା ଲକ୍ଷ୍ମୀ ମନ୍ଦିର, ହନୁମାନଙ୍କ ବିରାଟ ମୂର୍ତ୍ତି ଏବଂ ଗ୍ରାମର ଆରାଧ୍ୟ ମା ତାରାଦେବୀଙ୍କ ମନ୍ଦିର ଶୋଭା ପାଉଛି। ଲାଞ୍ଜିପଲ୍ଲୀ ଗାଁ ମା ତାରାଦେବୀଙ୍କ ଯାତ୍ରା ପାଇଁ ପ୍ରସିଦ୍ଧ। ପ୍ରତି 2 ବର୍ଷକୁ ଥରେ ମା ତାରାଦେବୀଙ୍କ ଯାତ୍ରା ଗ୍ରାମରେ ଅନୁଷ୍ଠିତ ହୋଇଥାଏ। ବର୍ତ୍ତମାନ ମାଙ୍କ ଯାତ୍ରା ଭକ୍ତିପୂତ ଭାବେ ଗ୍ରାମରେ ଚାଲୁଅଛି। ମାଙ୍କ ଯାତ୍ରା ଦେଖିବା ପୂର୍ବରୁ ଆସନ୍ତୁ ଗ୍ରାମରେ ଥିବା କିଛି ପୁରାତନ ମନ୍ଦିର ବୁଲିବାକୁ ଯିବା। ଇତିମଧ୍ୟରେ ମା ତାରାଦେବୀଙ୍କ ଯାତ୍ରା ଗତ 18 ତାରିଖରୁ ଆରମ୍ଭ ହୋଇସାରିଛି। 1979 ମସିହାରୁ ଚାଲି ଆସୁଥିବା ଦ୍ୱିବାର୍ଷିକ ଯାତ୍ରା ଚଳିତ ବର୍ଷ 24ତମ ଯାତ୍ରା ହେବାକୁ ଯାଉଅଛି। ମାଙ୍କ ଆଗମନ ପାଇଁ ଲାଞ୍ଜିପଲ୍ଲୀ ଅଞ୍ଚଳ ଉତ୍ସବ ମୁଖର ହୋଇ ଉଠିଛି। ଗତ ରବିବାର ମଧ୍ୟରାତ୍ରରେ ଅସ୍ଥାୟୀ ମଣ୍ଡପରୁ ଦେବୀଙ୍କ ବାପା କୁନା ସାବତଙ୍କ ସହ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଗ୍ରାମବାସୀ ମାଙ୍କୁ ଆଗମନ କରିବା ପାଇଁ ମାଙ୍କ ନିଜ ସ୍ଥାୟୀ ପୀଠକୁ ଯିବାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି।
ଗ୍ରାମବାସୀ ସଙ୍ଗରେ ପରଭା, ଢୋଲ, ଚାଙ୍ଗୁର ସହ କୀର୍ତ୍ତନ ମଣ୍ଡଳୀ, ମହୁରୀ, ଚାଙ୍ଗୁ ଭଳି ବିଭିନ୍ନ ବାଜା ବାଜଣା ଧରି ଭକ୍ତିପୂତ ଭାବେ ମାଙ୍କୁ ନିମନ୍ତ୍ରଣ କରିବା ପାଇଁ ଯାଉଛନ୍ତି। ଦର୍ଶକ ବନ୍ଧୁ, ବର୍ତ୍ତମାନ ମା ତାରା ଦେବୀ ତାଙ୍କ ଅସ୍ଥାୟୀ ପୀଠରେ ବିଜେ କରିସାରିଲେଣି। ମାଙ୍କ ଦର୍ଶନ ପାଇଁ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଶ୍ରଦ୍ଧାଳୁଙ୍କ ସୁଅ ଛୁଟୁଛି। ବର୍ତ୍ତମାନ ଆପଣ ଦେଖୁଛନ୍ତି ମାଙ୍କ ଅସ୍ଥାୟୀ ପୀଠର ଦୃଶ୍ୟ। ସମଗ୍ର ଲାଞ୍ଜିବୁଲି ଅଞ୍ଚଳ ଆଜି ଉତ୍ସବ ମୁଖର ହୋଇ ଉଠିଛି। ବିଭିନ୍ନ ସ୍ଥାନରେ ରଥ ଓ କଳାକୁଞ୍ଜ ଗୁଡ଼ିକୁ ଦେଖିବା ପାଇଁ ପ୍ରବଳ ଭିଡ଼ ପରିଲକ୍ଷିତ ହେଉଛି। ଏତଦ୍‌ବ୍ୟତୀତ ଯାତ୍ରା କମିଟି ପକ୍ଷରୁ ପ୍ରତିଦିନ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଚାଲୁଅଛି। ରାତ୍ର 8:30ରେ ମାଙ୍କ ଘଟ ଅସ୍ଥାୟୀ ମଣ୍ଡପରୁ ବାହାରି ପ୍ରଥମେ ରାଜକୁଆଡ଼ରେ ଭୋଗ ପାଇସାରିଲା ପରେ ଗ୍ରାମର ଅନ୍ୟ ସାହିମାନଙ୍କୁ ଯାଆନ୍ତି। ଦେଶୀ ବେହେରା କୁନା ସାବତ ମାଙ୍କ ଘଟ ବହନ କରିଥାନ୍ତି।
ଯାତ୍ରା ପଡ଼ିଆରେ ମୀନା ବଜାର ଏବଂ ବ୍ୟବସାୟିକ ମେଳା ଆରମ୍ଭ ହୋଇସାରିଛି। ଛୋଟ ଓ ବଡ଼ମାନଙ୍କ ମନୋରଞ୍ଜନ ପାଇଁ ଅନେକ ଖେଳ ଉପକରଣ ସବୁ ଅଛି। दर्शक बंधु भिडियोटी भल लगी लाइक करंतु, कमेंट माध्यम आपणक मतामत निश्चय जणांतु। शेष में मो चैनल टी सब्सक्राइब करिवे बोली अनुरोध।